ଦେଖନ୍ତୁ, ମହେଶ୍ୱର ମହାନ୍ତିଙ୍କ ବିୟୋଗ କେବଳ ପୁରୀ ଜିଲ୍ଲା ନୁହେଁ, ସାରା ରାଜ୍ୟ ରାଜନୀତିରେ ଗୋଟେ ଅପୂରଣୀୟ କ୍ଷତି ସୃଷ୍ଟି କରିଛି, ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତାଙ୍କର ରାଜନୈତିକ କାର୍ଯ୍ୟକାଳ ଯଦି ଦେଖାଯିବ, ଦୀର୍ଘ 35-40 ବର୍ଷ ଧରି ପୁରୀ ମ୍ୟୁନିସିପାଲିଟିର କାଉନସିଲ୍ଠୁ ଆରମ୍ଭ କରି ଚେୟାରମ୍ୟାନ୍ ଏବଂ ବିଧାୟକ ଏବଂ ମନ୍ତ୍ରୀ ବାଚସ୍ପତି ରୂପେ ସେ ଜନକଲ୍ୟାଣକାରୀ କାର୍ଯ୍ୟରେ ସବୁବେଳେ ନିଜକୁ ନିୟୋଜିତ କରିଛନ୍ତି। ଜଣେ ଦୃଢ଼ ସଂଗଠକ, ଗ୍ରାସରୁଟ୍ ପଲିଟିସିଆନ୍ ହିସାବରେ ସେ ଖ୍ୟାତ। ଆମେମାନେ ଯେଉଁମାନେ ନୂଆ ପିଢ଼ିର ରାଜନୀତିକୁ ଆସିଛୁ, ତାଙ୍କଠୁ ବହୁତ କଥା ଶିଖିବାର ଅଛି। ତାଙ୍କର ଯେଉଁ କାର୍ଯ୍ୟକଳାପ, କାମ କରିବାର ଷ୍ଟାଇଲ୍, ଲୋକମାନଙ୍କ ସହିତ ମିଶିବା ଏବଂ ସ୍କୁଟର ନେଇକି ଗଳିଗଳିରେ ସେ ଲୋକମାନଙ୍କ ପାଖକୁ ପଳାଉଥିଲେ ଯେଉଁ କାର୍ଯ୍ୟ କରିବା ପାଇଁ। ତେଣୁ ଏଇଟା ପୁରୀ ଜିଲ୍ଲା ବିଜୁ ଜନତା ଦଳ କଥା କହିବିନି କି ରାଜ୍ୟ ବିଜୁ ଜନତା ଦଳ କଥା ନୁହେଁ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଗୋଟେ ଯେଉଁ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି, ତାକୁ ପୂରଣ କରିବା ଗୋଟେ ବହୁତ ଦୃଢ଼ ବେପାର ଆମ ପାଇଁ କଷ୍ଟକର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଥିରେ ପ୍ରାର୍ଥନା କରୁଛି, ତାଙ୍କର ପରିବାରବର୍ଗଙ୍କୁ ସାନ୍ତ୍ୱନା ଦିଅନ୍ତୁ, ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତିରେ ମଧ୍ୟ ପ୍ରାର୍ଥନା କରୁଛି। ମୁଁ କହିପାରିବିନି, ସେ କଥା ଆସିନି ଆମ ପାଖକୁ, ଆସିଲେ ମୁଁ ନିଶ୍ଚୟ କହିବି। ଦେଖନ୍ତୁ, ଆପଣ ତ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କ୍ରୀଡ଼ା ପ୍ରୋତ୍ସାହନକୁ ଏବଂ କ୍ରୀଡ଼ାର ଭିତ୍ତିଭୂମିକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟ କରିଆସିଛନ୍ତି, ତାଙ୍କର ନେତୃତ୍ୱରେ ରାଜ୍ୟର ଯାହା କ୍ରୀଡ଼ାର ଭିତ୍ତିଭୂମି, ତାହା କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଆଜି ଗୋଟେ ସ୍ୱତନ୍ତ୍ର ପରିଚୟ ଓଡ଼ିଶା ପାଇଁ ସୃଷ୍ଟି କରିଛି। ତାଙ୍କର ଗୋଟେ ଯେଉଁ ଭିଜନାରୀ ଷ୍ଟେଟମେଣ୍ଟ, ସ୍ପୋର୍ଟ୍ସ ଫର୍ ୟୁଥ୍, ୟୁଥ୍ ଫର୍ ଫ୍ୟୁଚର୍, ତାକୁ ଲକ୍ଷ୍ୟ କରି ଡିପାର୍ଟମେଣ୍ଟ ଅହରହ କାର୍ଯ୍ୟ କରିଛି। ବର୍ତ୍ତମାନ ଗ୍ରାମାଞ୍ଚଳରେ କ୍ରୀଡ଼ାର ଆହୁରି ବିକାଶ ପାଇଁ ଆମେ ଯେଉଁ ଡିପାର୍ଟମେଣ୍ଟ ଯେଉଁ ନେଇଛି, ହାତ ଯେଉଁ କାର୍ଯ୍ୟ ହାତକୁ ନେଇଛି, 6 ଡିସିପ୍ଲିନ୍ରେ କ୍ରିକେଟ୍, ହକି, ଭଲିବଲ୍, ଫୁଟବଲ୍, ଖୋଖୋ, କବାଡ଼ି, ବିଶେଷ ଭାବରେ ଗ୍ରାମାଞ୍ଚଳରେ ଭଲିବଲ୍, ଖୋଖୋ, କବାଡ଼ି ଏହି ଖେଳଗୁଡ଼ିକୁ ଆୟୋଜନ କରାଯାଇଥାଏ। ତେଣୁ ଏହି କାର୍ଯ୍ୟକ୍ରମରେ ରେଜିଷ୍ଟ୍ରେସନ୍ କରିବେ ଟିମ୍ ଗେମ୍ ଗୁଡ଼ା ବ୍ଲକ୍ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।